ହେଲା ଆଜି ଫାଷ୍ଟ କାହାଠୁ ଷ୍ଟାର୍ଟ କରିବା ପ୍ରାକ୍ଟିସ କାହାଠୁ ଷ୍ଟାର୍ଟ କରିବା ଗୌରାଙ୍ଗ ରେଡି ଆଜ୍ଞା ରେଡି ସାର୍। ହଉ ତ ଏବେ କହ ମୁଁ ଖୁସି ଅଛି ଆଇ ଏମ୍ ହ୍ୟାପି। ଆଇ ଏମ୍ ହାପି ତୁମେ ଖୁସି ଅଛ କି? ଆର୍ ୟୁ ହ୍ୟାପି? ନା ମୁଁ ଖୁସି ନାହିଁ। नो आई एम नॉट हैप्पी। ମୁଁ କାଲି ଖୁସି ଥିଲି। आई वाज हैप्पी टुमारो सर यस्टरडे सर। ଆଇ ୱାଜ୍ ହାପି ୟେଷ୍ଟରଡେ यस्टरडे ବୁଝିହେଲା ଆଜ୍ଞା ସବୁବେଳେ ଆଜ୍ଞା କହିଥିଲି ଫେସରେ କଣ ରହିବା ଦରକାର ସ୍ମାଇଲ ରହିବା ଦରକାର କଣ ସ୍ମାଇଲ ରହିବା ଦରକାର ନା ନାଇଁ ଆଜ୍ଞା ଠିକ ସାର୍। ଅଛି ତୁମ ପାଖରେ ପେନ୍ ଅଛି କି? आई ତୁମ ପାଖରେ डू यू हैव ए पेन? ନା ମୋ ପାଖରେ ପେନ୍ ନାହିଁ। नो आई हैव ए पेन। नो सर नो आई डू नॉट हैव ए पेन। ଆଇ ଡୁ ନଟ୍ ହାଭ୍ ଏ ପେନ୍ ବା ଡୋଣ୍ଟ ହାଭ୍ ଏ ପେନ୍ ଠିକ ଅଛି पेन ତୁମ सर। ପାଖରେ ସାଇକେଲ ଅଛି କି? डू यू हैव ए साइकिल? ହଁ ମୋ ପାଖରେ ଗୋଟେ ସାଇକେଲ ଅଛି। यस आई हैव ए साइकिल। ତୁମ ପାଖରେ ଗୋଟେ ସାଇକେଲ ଅଛି କି ଚଲେଇବାକୁ? डू यू हैव ए साइकिल फॉर राइडिंग? ଚଲେଇବାକୁ टू राइडिंग। ଟୁ ରାଇଡ୍ आगे सर। ତୁମ ପାଖରେ ଗୋଟେ ସାଇକେଲ ଅଛି କି ଚଲେଇବାକୁ? सर डू यू हैव ए साइकिल टू राइड? ହଁ ମୋ ପାଖରେ ଗୋଟେ ସାଇକେଲ ଅଛି ଚଲେଇବାକୁ। यस आई हैव ए साइकिल टू राइड। ଟୁ ରାଇଡ୍ ତୁମେ ଖୁସି ଅଛ କି ତୁମ ଭାଇ ପାଇଁ? आर यू हैप्पी फॉर योर ब्रदर? ହଁ ମୁଁ ଖୁସି ଅଛି ମୋ ଭାଇ ପାଇଁ। यस आई एम हैप्पी फॉर माय ब्रदर। ହାପି ଫର ମାଇ ବ୍ରଦର ଠିକ ଅଛି ତ ଏବେ ଟିକେ ମ୍ୟୁଟ କରିଦେ ତ ଏବେ ଟିକେ ମୁଁ ମନୋଜକୁ ପଚାରିବି ଠିକ ଅଛି सर ସବୁବେଳେ କଣ ଫେସରେ ସ୍ମାଇଲ ରହିବା ଦରକାର। ଟିକେ सर नर्वस फील हो सर, ଆଉ କିଛି କଥା ନାହିଁ ସर। ଟେନସନ ହବାର ନାହିଁ ଠିକ ଅଛି ଆଉ ଆଜ୍ଞା ମନୋଜ ସାର୍ ଗରମ ଏବେ ଆଜ୍ଞା ଟିକେ ସାର୍ ମ୍ୟୁଟ କରିଦେ ତ ଏବେ କହ ଶୁଭ ସନ୍ଧ୍ୟା ଶୁଭ ସନ୍ଧ୍ୟା ଭେରି ଗୁଡ୍ ଇଭିନିଂ। ଗୁଡ ଇଭିନିଂ କଣ ଗୁଡ ଇଭିନିଂ କେମିତି ଅଛ? ଆଇ ଏମ୍ ଫାଇନ୍। କେମିତି ହାଉ ଅଛ? ଆର୍ ୟୁ? ହାଉ ଆର୍ ୟୁ ମୁଁ ଭଲ ଅଛି। ଆଇ ଏମ୍ ଫାଇନ୍। ତୁମେ ଏବେ କେଉଁଠି ଅଛ? ହ୍ୱେର୍ ଆର୍ ୟୁ ନାଉ? ମୁଁ ଏବେ ମନ୍ଦିରରେ ଅଛି। ଆଇ ଏମ୍ ଇନ୍ ଟେମ୍ପଲ। ଟେମ୍ପଲ ଠିକ ଅଛି ତୁମେ ରାଗିଛ କି? ଆର୍ ୟୁ ଏଙ୍ଗ୍ରି? ତୁମେ ରାଗିଛ କି ଭାଇ ଉପରେ? ଆର୍ ୟୁ ଏଙ୍ଗ୍ରି ୱିଥ୍ ୟୋର୍ ବ୍ରଦର? ହଁ ମୁଁ ରାଗିଛି ମୋ ଭାଇ ଉପରେ। ୟେସ୍ ଆଇ ଏମ୍ ଏଙ୍ଗ୍ରି ମୋ ଭାଇ ଉପରେ ୱିଥ୍ ମୋ ଭାଇ ଉପରେ ମୁଁ ରାଗିଛି। ଫର୍ ମାଇ ବ୍ରଦର। ରାଗିଛି ମୋ ଭାଇ ଉପରେ ପାଇଁ ନୁହଁ। ଭାଇ ଉପରେ ସାର୍? ହଁ। ଆଇ ଏମ୍ ଏଙ୍ଗ୍ରି ୱିଥ୍ ମାଇ ବ୍ରଦର। ଆଙ୍ଗ୍ରି ୱିଥ୍ ମାଇ ବ୍ରଦର ମୁଁ କାଲି ରାଗିଥିଲି ମୋ ଭାଇ ଉପରେ। ଆଇ ୱାଜ୍ ଏଙ୍ଗ୍ରି ଫର୍ ମାଇ ବ୍ରଦର ୟେଷ୍ଟରଡେ। ଭାଇ ଉପରେ ରାଗିଥିଲି। ସରି ସାର୍ ଅନ୍। I was angry with my brother yesterday ବୁଝିହେଲା ତ ମୁଁ କାଲି ଭାଇ ଉପରେ ରାଗିଥିଲି ପଇସା ପାଇଁ। ଭାଇ ପାଇଁ ରାଗିଥିଲି ପଇସା ପାଇଁ। I had angry for my brother for money yesterday. ରାଗିଥିଲି ଭାଇ ଉପରେ ଜଣଙ୍କ ବିଷୟରେ ଆମେ କଥା ହଉଛେ ବୁଝିହେଲା ଜଣଙ୍କ ବିଷୟରେ କଥା ଆଜ୍ଞା ହେଲେ କଣ ଆସିବ ସିମ୍ପଲ was ପାଷ୍ଟ ପାର୍ଟ ୱାନ୍ ହଁ ଆଜ୍ଞା ସାର୍। ତାପରେ କଣ ହବ? I was angry. I was angry my brother I was for angry with my brother with my brother for yesterday. yesterday ଯଦି କହିବି ପଇସା ପାଇଁ ମୁଁ ରାଗିଥିଲି I was angry with my brother for money yesterday ବୁଝିହେଲା ଆଜ୍ଞା ସାର୍ ମୁଁ ଦୁଃଖୀ ଅଛି
I am sad. ମୁଁ ଦୁଃଖୀ ନାହିଁ। I am not sad. ମୁଁ ଦୋକାନରେ ଅଛି। I am in shop. I'm in shop। I'm in shop। ଠିକ ଅଛି। ତ ଏବେ Okay. କହ ମୁଁ ଘରେ ଅଛି। I am at home. ମାଠ ମୁଁ ଘରେ ଅଛି ମୋ ଭାଇ ସହିତ। I am at home with my brother. ମାଠ ମୁଁ with my brother। ଠିକ ଅଛି। ତ Yeah. ଆଉ ଗୋଟେ କିଛି ପଚାରୁଛି ତତେ। ମୋ ପାଖରେ ପେନ୍ ଅଛି। I have a pen. I have a pen। ମୋ ପାଖରେ ସାଇକେଲ ଅଛି। I have a cycle. ତୁମ ପାଖରେ ଗୋଟେ ସାଇକେଲ ଅଛି କି? Do you have a cycle? ନା ମୋ ପାଖରେ ସାଇକେଲ ନାହିଁ। No, I have a no cycle. I have no cycle ବା I don't have a cycle। I ବୁଝିଗଲା? don't have a cycle. I don't have a cycle। ଠିକ ଅଛି। ହଁ ତୁ ଏବେ ଟିକେ ମ୍ୟୁଟ କରିଦେ। ଆସୁ ଅନ୍ କର। ଆଶୁତୋଷ ଅନ୍ କର। ଠିକ ଅଛି। ଆଜ୍ଞା ଲାଇଫରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କଣ? ସ୍ମାଇଲ। ସ୍ମାଇଲ ସବୁ କିଛି ଚେଞ୍ଜ କରିପାରିବ। ବୁଝିପାରୁଛ ନା ନାଇଁ? ବୁଝିହେଲା? ଆଶୁତୋଷ ରେଡି ତ? ଆଜ୍ଞା ଠିକ ଅଛି। ଆଜ୍ଞା ଶୁଭ ସନ୍ଧ୍ୟା। ଗୁଡ୍ ଇଭିନିଂ। ତୁମେ ଖୁସି ଅଛ କି? ଆର୍ ୟୁ ହାପି? ତୁମେ ନା ମୁଁ ଖୁସି ନାହିଁ। ନୋ ଆଇ ଏମ୍ ନଟ୍ ହାପି। ତୁମେ କାଲି ଖୁସି ଥିଲ କି ତୁମ ଭଉଣୀ ପାଇଁ? ଆର୍ ୟୁ ହାପି ଫର୍ ୟୋର ସିଷ୍ଟର ୟେଷ୍ଟରଡେ? ହଁ ମୁଁ କାଲି ଖୁସି ଥିଲି ମୋ ଭଉଣୀ ପାଇଁ। ୟେସ୍ ଆଇ ୱାଜ୍ ହାପି ଫର୍ ମାଇ ସିଷ୍ଟର ୟେଷ୍ଟରଡେ। ମୋ ପାଖରେ ପଇସା ଅଛି କି ଫାଷ୍ଟଫୁଡ ଖାଇବାକୁ? ସାର୍ ତୁମ ପାଖରେ ପଇସା ଅଛି କି ଫାଷ୍ଟଫୁଡ ଖାଇବାକୁ? ଡୁ ୟୁ ହାଭ୍ ମନି ଟୁ ଇଟ୍ ଫାଷ୍ଟ ଫୁଡ? ଟୁ ଇଟ୍ ଫାଷ୍ଟଫୁଡ। ହଁ ମୋ ପାଖରେ ପଇସା ଅଛି ଫାଷ୍ଟଫୁଡ ଖାଇବାକୁ। ୟେସ୍ ଆଇ ହାଭ୍ ମନି ଟୁ ଇଟ୍ ଫାଷ୍ଟ ଫୁଡ। ଆଇ ହାଭ୍ ମନି ଟୁ ଇଟ୍ ଫାଷ୍ଟଫୁଡ। ତୁମର ଭାଇ ଭଉଣୀ କେତେ ଜଣ ଅଛନ୍ତି? ହାଉ ମେନି ସିବଲିଙ୍ଗ ଡୁ ୟୁ ହାଭ୍? ହାଉ ମେନି ସିବଲିଙ୍ଗ୍ସ ଡୁ ୟୁ ହାଭ୍? ଠିକ ଅଛି। ମୋର ଦି ଜଣ ଭାଇ ଭଉଣୀ ଅଛନ୍ତି। ଆଇ ହାଭ୍ ଟୁ ସିବଲିଙ୍ଗ। ଆଇ ହାଭ୍ ଟୁ ସିବଲିଙ୍ଗ୍ସ। କଣ? ଆଇ ହାଭ୍ ଟୁ ସିବଲିଙ୍ଗ୍ସ। ଠିକ ଅଛି। ତ ଯିବା ପାଷ୍ଟ ବିଷୟରେ କେମିତି କଥା ହବା। ତୁମେ କାଲି ଦୁଃଖୀ ଥିଲ କି ପଇସା ପାଇଁ? ଆର୍ ୟୁ ସ୍ୟାଡ୍ ଫର୍ ମନି ୟେଷ୍ଟରଡେ? ହଁ ମୁଁ କାଲି ଦୁଃଖୀ ଥିଲି ପଇସା ପାଇଁ। ୟେସ୍ ଆଇ ୱାଜ୍ ସ୍ୟାଡ୍ ଫର୍ ମନି ୟେଷ୍ଟରଡେ। ସାଡ୍ ଫର୍ ମନି ୟେଷ୍ଟରଡେ। ତୁମେ କାଲି 10ଟା ବେଳେ ବ୍ୟସ୍ତ ଥିବ କି? ୱିଲ୍ ୟୁ ବି ବିଜି ଆଟ୍ 10 AM ଟୁମରୋ? ୱିଲ୍ ୟୁ ବି ବିଜି ଟୁମରୋ ଆଟ୍ 10 AM? 10? ଠିକ ଅଛି। ହଁ ମୁଁ କାଲି 10ଟା ବେଳେ ବ୍ୟସ୍ତ ଥିବି। Yes, I will be busy at 10 AM tomorrow. I will be busy at 10 AM tomorrow। ଠିକ ଅଛି। ତ ଏବେ କଣ ଗଲା ଆମେ କଣ ମାନେ ଟ୍ରାନ୍ସଲେସନ କଲେ ତ ଏବେ ଆମେ କଣ କରିବା? କନଭରସେସନ କରିବା କିଛି କିଛି ୱାର୍ଡ। ଠିକ ଅଛି। କନଭରସେସନ କରିବା। ଫାଷ୍ଟ ଆଶୁତୋଷ ଠୁ ଆରମ୍ଭ ହବ ହେଲା। ଓରାଙ୍ଗଠି ସରିବ। ରେଡି? ତ ଆଜ୍ଞା ଗୁଡ ଇଭିନିଂ। very good evening, sir. ଆର୍ ୟୁ ହାପି ଟୁଡେ? Yes, I am happy today. ଆର୍ ୟୁ ସ୍ୟାଡ୍? No, I am not sad. ଆର୍ ୟୁ ହାପି ଫର୍ ୟୋର ଜବ୍? Yes, I am happy for my job. were you sad yesterday for money? No, I was not sad for money yesterday. Uh, do you have a car to ride? No, I don't have a car to ride. Do you have any cars? Yes, I have cash. Cash in car. Car.
हाँ कार. No, I don't have a car. Did you have a car? No, I had not a car. I did not have a car. I did not have a car. Did you have a bicycle yesterday? Yes, I had a bicycle yesterday. Okay. Will you be busy tomorrow? No, I will not be busy tomorrow. Will you have money tomorrow to eat something? Yes, I will have money to eat something Tomorrow? tomorrow. ठीक ଅଛି ତୁ ଏବେ ଟିକେ ମ୍ୟୁଟ୍ କରିଦେ Yeah. ବୁଝିଲ ତ ଏବେ ମନୋଜ ଆଜ୍ଞା ସାର୍। ମନୋଜ ଗୁଡ୍ ଆଜ୍ଞା ସାର୍। ଇଭିନିଂ ଆଶୁତୋଷ ମ୍ୟୁଟ୍ କର Very good evening, sir. ଆଶୁତୋଷ very good evening. How are you today? I am fine. How was your day? Day is very good day, sir. It was good today. It was good today. It was good today. Are you in the shop? Yes, I am in the shop. Are you happy for your shop? Yes, I am happy for my shop. Is your shop big or small? My shop is big. Do you have any medicine store? No, I have don't have medicine store. I don't have a medicine store. Okay. Are you sad for your career? Not no, I am not sad for my career. I'm not sad for my career. Okay. ठीक है जी. Do you have a red pen? Yes, I have a red pen. Do you have a pen to write? To write? Yes, I have pen to write. I have a pen to write. Okay. Do you have a sister? Yes, I have a sister. I have Does your sister have a car? Yes, my sister have a car. My sister Have a car. has a car. My sister has a car. କାରଣ ହାତ କଣ ପାଇଁ ଲାଗିଲା ଜାଣିପାରିଲୁ କାରଣ ଥାର୍ଡ ପର୍ସନ ସିଙ୍ଗୁଲାର ଆସୁଛି ତ ସେଥିପାଇଁ ହାତ ଲାଗିଲା ବୁଝିପାରୁଛୁ ନା ନାଇଁ Yes, sir. ଠିକ ଅଛି ହଉ Yes, ତୁ sir. ଏବେ ଟିକେ ମ୍ୟୁଟ୍ କରିଦେ ଏବେ ଟିକେ ମ୍ୟୁଟ୍ କରିଦେ ଓରାନ Again, sir. ଗୁଡ୍ ଇଭିନିଂ Very good evening, sir. ହାଉ ଆର୍ ୟୁ ଟୁଡେ I have a good day, sir. It was good today. It was good today, sir. It was good today. Today. Uh, are you sad? No, sir. I do not sad, sir. I don't sad. No, I'm not sad. I Sir, am not sad. I am Okay, not sad, sir. Sir. I'm not sad. Are you angry with me? No, sir. I don't agree with you, sir. Are you angry with me? I am not angry with Not you. agree with Okay? you. I am I not am agree with not you. angry with you. ଯେତେବେଳେ ଆମେ ଜଣଙ୍କ ବିଷୟରେ କଥା ହେଉଛେ ପ୍ରେଜେଣ୍ଟରେ ସିମ୍ପଲ ପ୍ରେଜେଣ୍ଟ ପାର୍ଟ 1 କୁ ଆମେ ୟୁଜ କରିବା ନା ନାଇଁ Sir. ଇଜ Again, ଆମ୍ sir. ଆର୍ ଠିକ ଅଛି ठीक है, sir. ଆର୍ ୟୁ ବିଜି No, I am not busy. ଆର୍ ୟୁ ସ୍ୟାଡ୍ ଫର୍ ୟୁର କ୍ୟାରିୟର Yes, I am sad for my career. ଆର୍ ୟୁ ମ୍ୟାଡ୍ No, I am not mad. I'm not mad. Is your friend mad? No, my friend is not mad. Is Asutosh intelligent? Yes, Ashutosh is intelligent. Asutosh is intelligent. Okay. Do you have a best friend? Yes, I have a best friend. Will you have money tomorrow?
I had money tomorrow. Will you have money tomorrow? Will you have? Will you have money tomorrow, sir? I have a. I have. I will you have? I will have. I will have money. I will have money Tomorrow. tomorrow. Money tomorrow. Do you have money to spend? Yes, I have money to spend. Amount to spend. Do you have money to spend in the market? Yes, I have money to spend it market In the market. in the market, Okay. sir. Are you angry with Asutosh? No, I am not angry with Asados. Asutosh. Okay. Were you sad yesterday for money? Sad money. Were you sad yesterday for money? Yes, I was sad yesterday for money. For money. Okay. Did you have money yesterday to eat fast food? Uh, did you South sir? Did you have money yesterday to eat fast food? Yes, I had money to eat fast food. I had money to Money eat fast to food eat fast food tomorrow. when? Yes, yesterday, sir. Yesterday. Okay. Say again. Sir, One more time say. sir, I had money to eat fast food yesterday. Yesterday. Okay. Will you have money to eat fast food with your best friend tomorrow? Sir, I will be eat Will fast you food with my have money tomorrow to eat fast food? sir. I don't have money to eat Will fast you food have tomorrow. listen carefully. Will you have Okay, sir. money? Yes, I will have money tomorrow to eat fast food with my best friend. Okay. Did Sir. you understand? Yes, sir. Okay.